আজি অগস্ট পন্দর স্বাধীন সূর্য পূর্ব দিগরে ত্রিরঙ্গা পতাকা ভূই উপরে স্বাধীন সূর্য পূর্ব দিগরে ত্রিরঙ্গা পতাকা ভূই উপরে স্বাধীন কিরণে স্বাধীন পবনে স্বাধীন কিরণে স্বাধীন পবনে উড়ে ফর ফর আজি অগস্ট পন্দর আরে পফুল আজ কম পুরা ভারি জোরে খুশি রে গীত গাউছু রে হ্যাঁ বিবি মতো ফোন করেদেলা দেখ বিবি ফোন করেদেলা আউ তোর দাঢ়িয়া কিছু কাম ধা নাই খালি বিবি বিবি হইকি তো তুমি সব মল বিবি ফোন করেদেলা কোন আউ কাই এমতি ভারি জোরে গীত গাউছু আজি আরে গজমূর্খ ভালো কি শুনু যেতেবেলে দেশ স্বাধীন হইতিলা হ্যাঁ ସେତେବେଳେ ଜମ୍ମୁ କାଶ୍ମୀର ଲୋକମାନେ ସ୍ୱାଧୀନତାର ପ୍ରକୃତ ସ୍ୱାଦ ଚାଖିନଥିଲେ ଆଉ ଏବେ ଯେତେବେଳେ ଧାରା 370 ଉଚ୍ଛେଦ କରାଗଲା ଏବେ ଜଣାପଡ଼ିଲା ଯେ ଦେଶ ବୋଧେ ଆଉ ଥରେ ସ୍ୱାଧୀନ ହେଲା ଯେମିତି ଲାଗୁଛି ସମସ୍ତଙ୍କୁ ମାନେ ଆଜି ପୁଣି ଆଉ ଥରେ ଅଗଷ୍ଟ 15 ହେଇଛି ଆଜି ଅଗଷ୍ଟ 15 ମାନେ ତା ମାନେ ତୁ କହିବା କଥା ପ୍ରଫୁଲ୍ଲ ମାନେ କାଶ୍ମୀରଟା ତମର ବୋଧେ ଆମେ କାଶ୍ମୀର ଆମର ଭାଇଆ ଆମ କାଶ୍ମୀର ଆମର ତମର ଖାଲି ଆମର ଆମର କାଶ୍ମୀର ଆମର ବେ ତମର ଯଦି ହେଇଥାନ୍ତା ତାହେଲେ ମୋଦିଜୀ ଯେତେବେଳେ 370 କି ଉଚ୍ଛେଦ କରୁଛନ୍ତି ତମର ତାହେଲେ ଲୋକମାନେ ପଛପଟୁ କାହିଁକି ନାରାବାଜି କରୁଛନ୍ତି କିରେ ଲୋକ କହୁଛନ୍ତି ସମ୍ବିଧାନ ଉଲ୍ଲଂଘନ କରିଛନ୍ତି କିଏ କହୁଛି ନାହିଁ ମୋଦିଜୀ ମନମାନି ଶାସନ ଚଲେଇଛନ୍ତି ଏଭଳିଆ କାହିଁ କଥାବାର୍ତ୍ତା କରନ୍ତେ ଦେଖେ ଯୋଉମାନେ କହୁଛନ୍ତି ସିଏ ହେଉଛନ୍ତି ଭାରତରେ ରହୁଥିବା ସଚ୍ଚା ପାକିସ୍ତାନୀ ମାନେ ହେଲା ଶୁଣ ଭାରତ ହେଉଛି ଅହିଂସାର ଭୂଖଣ୍ଡ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଠି ସମସ୍ତଙ୍କ ପାଇଁ ସ୍ଥାନ ହେଉଛି ସମାନ ତାପରେ ତମ ଇମ୍ରାନ ବାବୁ ତ ମାନେ ଔଷଧ ବିକଳରେ ଯେମିତି ତାଟିଆ କାମୁଡ଼ନ୍ତି ସେମିତି କାମୁଡ଼ନ୍ତି ଆଉ ତମର ତ ଖାଇବାକୁ ପିଇବାକୁ ନାହିଁ ତମର ତ ପିଆଜ ଟମାଟୋ ଏସବୁ ଜିନିଷ ଅଭାବ ହଉଥିବ ଆଉ ତମ କ୍ୟାମ୍ପରେ ଯଦି ସରିଯିବ କହିବ ଆମ ପିଲାଙ୍କୁ କହିଦେବି ଆମ ଷ୍ଟାଫ୍ ଆଣିକି ଯେତେ ଦେଇଦେବେ ଆମର ତମ ସହିତ ସମ୍ପର୍କ ପୁରା ଲୀନ କରିଦେଇଛନ୍ତି ବାଣିଜ୍ୟିକ କୂଟନୈତିକ ସବୁ ସମ୍ପର୍କ ଇମ୍ରାନ ଖାନ ଆମର ତୁଟେଇ ଦେଇଛନ୍ତି ବୁଝିପାରିଲ ସମଝୋତା ଟ୍ରେନ ବର୍ତ୍ତମାନ ବନ୍ଦ ଆଉ ଜାଣିଥିବୁ ଥର ବନ୍ଦ ଲାହୋର ଆଉ ଦିଲ୍ଲୀ ଭିତରେ ଯୋଉ ବସ୍ ଚଳାଚଳ ତାକୁ ବନ୍ଦ ସବୁ ବନ୍ଦ ବର୍ତ୍ତମାନ ଫିଲ୍ମ କିଛି ତମେ କରିପାରିବନି ତମେ ଇମ୍ରାନ ଖାନ ଆରେ ତମେ ଆମ ସହିତ କମ୍ ମାନେ ପାରିବ କିରେ ଗୋଟା ଯଦି ପକେଇଦେବେ ନ୍ୟୁକ୍ଲିୟର ବମ୍ କହିଲା ଭାରତ ଠୁସ୍ ଏକ ତ ଇମ୍ରାନ ବାବୁ ତମର ମାନେ ନିଜ ଗୋଡକୁ ନିଜେ କୁରାଡ଼ି ଆଣୁଛନ୍ତି ସିଏ ଭାଇ କ୍ରିକେଟ ଖେଳକୁ ଫିଟ୍ ଦି ଚାରିଟା ସ୍ତ୍ରୀ ଚଳେଇବା ପାଇଁ ସିଏ ଫିଟ୍ କିନ୍ତୁ ଦେଶ ଚଳେଇବା ପାଇଁ ଅନଫିଟ୍ରେ ଆପଧନ କାରଣ ସିଏ ଭଲ କି ଜାଣିବା କଥା ଯେ ଆମର ଭାରତରେ ତାଙ୍କ କଳାକାରମାନଙ୍କ ଭିତରୁ ସମସ୍ତେ ନିଜ କ୍ୟାରିୟର ବିଲ୍ଡ କରିଛନ୍ତି କେବଳ ଭାରତରେ ଆଉ ଯେଉଁ ତମର ଆମଦାନୀ ହେଉଛି ଯାହା ଯେତେ ଦ୍ରବ୍ୟ ଆମଦାନୀ ହେଉଛି ସେଥିରୁ 70% ଯାଉଛି ଭାରତରୁ ମୋଟାମୋଟି ଭାବରେ କହିଲେ ପାକିସ୍ତାନ ସମ୍ପୂର୍ଣ୍ଣ ଭାରତ ଉପରେ ନିର୍ଭରଶୀଳ ତମର ବୋଧେ କିଛି ନିର୍ଭର ନାହିଁ ଆଉ କିନ୍ତୁ ଭାରତ କେବେ ନିର୍ଭର କରନି କାହିଁକି ମାନେ ବୁଝେଇଲେ ଗୋଟାଏ ଥରକେ ଆମ ପ୍ୟାଣ୍ଟ ତମେ ପିନ୍ଧୁଛ କିନ୍ତୁ ତମ ପ୍ୟାଣ୍ଟ ଆମେ ପିନ୍ଧିବୁନୁ ଆମର ମାନେ ଯୋଉ ଯାଦୁ କାଛୁ ହେଇଯିବ ହଁ ଯାଦୁ କାଛୁ କୁଣ୍ଡିଆ କେତେ କଣ ରୋଗ ହେଇଯାଉଥିବ ଆରେ ବାପା ଇମ୍ରାନ ଖାନ ହେଲା ଇମ୍ରାନ ଖାନ ଯଦି ଖାଲି କହିଦେବେ ଗୋଟିଏ ଥର ଧ କହିଲା ମାନେ ସବୁ ତକ ଦାଢ଼ିଆ ଏକଜୁଟି ହେଇକି ପଟକିନ ଧରି ପକେଇଲୁ କିନ୍ତୁ ମୋଦିଜୀ ଯଦି ତମର ଥରୁ ଟିକେ କହିଦେବେ ନା ଧ ବୋଲି କହିଲା ବେଳକୁ ଅଧା ଯିବେ ଚାଲି ଚାଲିକି ଅଧା ଦୌଡ଼ି ଦୌଡ଼ିକି ଅଧା ଛିଡ଼ା ହେଇକି ଦେଖିବେ ଆଉ ଅଧା ପଛପଟକୁ ଚାହିଁକି କହିବେ ଧ ବୋଲି କାହିଁକି କହିଲେ ଜାଣିଲୁ ପ୍ରଫୁଲ୍ଲ ସବୁ ତ ପୁରା ଆମର ଭୁଲରେ ସ୍ୱାଧୀନତା ସମୟରେ ଯେତେ ଆମର ମହମ୍ମଦ ଅଲ୍ଲୀ ଜିନା ଯଦି ଏଇଠୁ ଗୋଟେ ଅମରି ବାଡ଼ ପକେଇ ଦେଇଥାନ୍ତେ କେଉଁଠୁ ଚୀନ୍ ଠୁ ଅମୃତସର ପର୍ଯ୍ୟନ୍ତ ତାହେଲେ ତମେ କ'ଣ ଆଉ ଲାଗିଥାନ୍ତ କିରେ ତମେ ଆଉ ଲାଗିନଥାନ୍ତ କାଶ୍ମୀର ତ ଆମର ହେଇଥାନ୍ତ ତମେ କ'ଣ କରିଥାନ୍ତ ଆରେ ବୁଝିଲୁ ପାଗଳା ବୁଝିଲୁ ଦାଢ଼ିଆ ବୁଝିଲୁ ଭାଇଆ ଆରେ ବୁଝିଲୁ ଚୋର ଶାଳଟି ଅନେଇଛୁ କ'ଣ ବୁଝୁଛୁଟି କହୁନୁ ତୁ କହିଲୁ ଆମ ଇମ୍ରାନ ଖାଁ ଆଉ ସେ ନ୍ୟୁକ୍ଲିୟର ବମ୍ ଏ ଯୋଉ ପାୱାରଫୁଲ୍ କଥା କହିଲୁ ଯେ ଗୋଟାଏ ଥର ତମେ ପାକିସ୍ତାନବାଲା ଭାରତକୁ ନ୍ୟୁକ୍ଲିୟର ବମ୍ ମାଡ଼ କରିକି ଦେଖ ତାପରେ ଭାରତରୁ ଯେଉଁ ରିଟର୍ନ ଜିନିଷଟା ଯିବ ତମର ବିଶ୍ୱ ମାନଚିତ୍ରରୁ ପାକିସ୍ତାନ ପୁରା ହଜିଯିବ ସେଠି ହେଇଯିବ ଭାରତର ଗୋଟେ ମରୁଭୂମି ସେଠି ଆମର ଓଟ ଆମ ଗୋରୁ ଗାଈ ଯାଇକି ସେଠି ଯାଇକି ଚଳିବେ ଏମିତି କଥା ଆଉ ତୁ କହିଲୁ କ'ଣ ତମର ହେଉଛି ଜାତୀୟ ପତାକାରେ ତମର ହେଉଛି ଜହ୍ନ ଚିହ୍ନ ଅଛି ହଁ କିନ୍ତୁ ବିଶ୍ୱ ଦରବାର ଜାଣିଛି ବିଶ୍ୱବାସୀ ସମସ୍ତେ ଜାଣିଛନ୍ତି ଚନ୍ଦ୍ରାୟନ ଯାନ ଛାଡ଼ିଛି ଭାରତ ଯେଉଁଟା ଚନ୍ଦ୍ରରେ ହେଉଛି ଭାରତର ଜାତୀୟ ପତାକା ଆଉ ଯିବୁ ଇମ୍ରାନ ଖାଁଙ୍କୁ କହିଦେବୁ ଯେ ଭାରତ ବର୍ଡରରେ ଜଣେ ପ୍ରଫୁଲ୍ଲ ବୋଲି ଜଣେ ଦେଶ ସେବକ ଥିଲା ସିଏ କହିଛି ମୋଦି ଆମର ଯୁଗେ ଯୁଗେ କଥାରେ ସତ୍ୟା ଆଉ ଇମ୍ରାନ ଖାଁ ସବୁବେଳେ କାମରେ
गब्बा।